କୃଷିମିତ୍ର ମ୍ୟାଡ଼ାମ୍ ଆସିକିନା ମୋତେ ମୋ ଉପକାରୀ ବଗିଚା ବିଷୟରେ ବୁଝେଇଥିଲେ, ଆଉ ସେଇଟା ମୁଇଁ ବୁଝିକିନା ମୋତେ ଭଲ ଲାଗିଲା। ଆମେ ଆମର ବାରିରେ ମୋ ପୁଷ୍ଟି ବଗିଚା କରିଛୁଁ। ଛୋଟ ଛୋଟ ଛୁଆ ଯାହାର ଅଛେ, ଯେ ଗର୍ଭବତୀ ପ୍ରସ୍ତୁତି ଅଛନ୍, ତାଙ୍କର ଲାଗି ଫାଇଦା ହେବା କହିକି କହିଥିଲେ। ସେଟା ମୋର ବି ଗୋଟେ ଛୋଟ ଛୁଆ ଅଛେ, କମ୍ ଓଜନରେ ଅଛେ, ବୋଲେ ମୁଇଁ କଲି ଭାବିଲି କରିବି କହିକି, ତାପରେ କଲୁ। ତାର କମ୍ ଓଜନ ଥିଲା, ଏଛେନ୍ ଟିକେ ଭଲ ଓଜନ ଅଛେ। ଗର୍ଭବତୀ ମାନଙ୍କୁ ଯାଇ ତାଙ୍କ ଘରେ ବୃଷ୍ଟି ବଗିଚା କରିବା ପାଇଁ କହେସି। ମାନେ ବେଡ୍ ପ୍ରସ୍ତୁତ କରି କିଭଳି ଭାବରେ ଲଗେଇବେ ସେସବୁ ଆମେ ବୁଝାଉଛୁ। ବେଡ୍ ତିଆରି କଲା ପରେ ଚାରା ଆଣିକି ଡାଇଗ୍ରାମ ଅନୁସାରେ ସେଠାରେ ଚାରା ପୋତା ହେଲା। ତାପରେ ମାଆ ଖାଉଛି କି ନା ଚେକ୍ କରିବା ପାଇଁ ଆସିଲୁ। ସେମାନେ ବତେଇଲା ପରେ ଆମେ ବି ତାଙ୍କର କହିବା ଅନୁସାରେ ଚାଷ କରୁଛୁଁ। ଖତ ଦେଇକରି ଚାଷ କରିବାରୁ ଆମର ଗଛ ବି ଭଲ ରହୁଛି, ପନିପରିବା ବି ଭଲ ବାହାରୁଛି, ଖାଇବା ପାଇଁ ବି ପାଟିକୁ ସ୍ୱାଦ ଲାଗୁଛି। ମୋର ତିନିଟା ଛୁଆ, ଛୁଆମାନଙ୍କୁ ବି ମୁଁ ଖାଇବା ପାଇଁ ଦିଏ ଏଇ ବଗିଚାରୁ ହିଁ ତୋଳିକରି। ବର୍ଷା ଶୀତ ଖରା ଋତୁରେ ତିନି ଟାଇମ୍ ମଞ୍ଜି ଦେସୁଁ। ମାଖନ, ଝୁଡ଼ଙ୍ଗ, ଲାଉ, କଖାରୁ, ଭେଣ୍ଡି ଶାଗ, ଭାଜି ଶାଗ, ମୂଲା ଶାଗ ଦେଇଥାଉ। ମାର୍କେଟରେ ମିଳୁଥିବା ପନିପରିବା ଆଉ ମୋ ପକାଇ ବଗିଚାରେ ମିଳୁଥିବା ପନିପରିବାର ଡିଫରେନ୍ସ ଏଇଟା ଯେ ଆମେ ମାର୍କେଟରେ ଯାହା ସବୁ ଘିନୁଛୁଁ ଆମେ ସେଥିରେ କେମିକାଲ ପଡ଼ୁଛି, ଆଉ ଆମେ ଇ ଯେନ୍ ଉପକାରୀ ବଗିଚା ଯେନ୍ କରୁଛୁଁ ଆମେ ସେତିକି ଆମେ ନିଜେ ଜୈବିକ ସାର ନିଜେ ବନେଇକିରି ସେତିକି ଦେଉଛୁଁ। ଏଖେନ୍ ବାହାରୁ ଆଉ ଆମକେ କିଣି ଆଣବାର୍ ଲାଗି ନି ପଡ଼୍ବା। ନିଜେ ଯେତେ ଖଣ୍ଡେ ଚାହୁଁଛୁଁ ତାଜା ପନିପରିବା ତୁଲି ଆଣିକିନା ଆମେ ରାନ୍ଧିକିରି ଖାଇପାରୁଛୁଁ। ଏଖେନ୍ ଘରେ ଯେହେତୁ ଶାଗ ସବ୍ଜି ବାହାରିଗଲା ବେଲେ ବଜାରକେ ଯାଇକି ନି ପଡ଼୍ବା, ଆଉ ସେ ପଇସାଟା ବଚିଗଲା, ସେ ପଇସାଟା ଆମେ ଆଉ କିଛି କାମରେ ବି ଲଗେଇ ପାରୁଛୁଁ।